ପ୍ରତିରକ୍ଷା ପ୍ରଶସ୍ତିକରଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପିକେ ହରିଚନ୍ଦନ। କ୍ୟାପ୍ଟେନ୍ ପିକେ ହରିଚନ୍ଦନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ଆଲୋଚନା କରିବା। ରକ୍ଷାମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ଆଜି ସମ୍ମାନିତ କରିଛନ୍ତି। ସାର୍, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ପୁଣି ଥରେ ଗୋଟେ ପ୍ରାଉଡ୍ ମୋମେଣ୍ଟ। ଆମର ଅଲରେଡ଼ି NSS NCC ନୃତ୍ୟ ସବୁକିଛି ପ୍ରଦର୍ଶିତ ହେଉଛି କର୍ତ୍ତବ୍ୟ ପଥରେ, ଆପଣଙ୍କୁ ଆଜି ସମ୍ମାନିତ କରାଯାଇଛି, କ'ଣ ସାର୍? ନିଶ୍ଚିତ ମୁଁ ବହୁତ ଗର୍ବିତ। ସାରା ଭାରତବର୍ଷରୁ ମୁଁ ଜଣେ ମାତ୍ର NCC ଅଫିସରକୁ ଆଜି ପ୍ରତିରକ୍ଷା ମନ୍ତ୍ରୀ ଦିଲ୍ଲୀ ଡକାଇ ଆଜି ମୋତେ ତାଙ୍କର ପ୍ରଶସ୍ତିକରଣ ସମ୍ମାନରେ ସମ୍ମାନିତ କରିଛନ୍ତି, ଯେଉଁଟାକୁ ଆମେ କହୁଛୁ ଡିଫେନ୍ସ କମୋଡେସନ୍ ଆୱାର୍ଡ଼। ମୁଁ ସେଥିପାଇଁ ବହୁତ ଗର୍ବିତ, ମୋ ରାଜ୍ୟ ପାଇଁ ଏବଂ ମୋର NCC ପାଇଁ ମୁଁ ଆଜି ସମ୍ମାନ ପାଇଛି। ଆକ୍ଚୁଆଲି ଆମେ ସବୁବେଳେ ବିଚ୍ କ୍ଲିନିକ୍ ପ୍ରତି ବେଶୀ ଧ୍ୟାନ ଦେଉ ପୁରୀରେ ଯେତେବେଳେ କ୍ୟାମ୍ପ ଚାଲେ। ଆମର ଗୋଟେ ପୁନିତ ସାଗର ଅଭିଯାନ ଅଛି, ଯେଉଁଟାକି ଆମେ ୱାଟର୍ ବଡ଼ିକି କିଭଳି ଭାବରେ ଫ୍ରି ରଖିବୁ, ପ୍ଲାଷ୍ଟିକ୍ ପଲିଥିନ୍ରୁ କେମିତି ମୁକ୍ତ ରଖିବୁ, ସେଥିପାଇଁ ଆମେ ସବୁବେଳେ କ୍ୟାମ୍ପ ସମୟରେ ପିଲାମାନଙ୍କୁ ନେଇକରି ଆମେ ବିଚ୍ କ୍ଲିନିକ୍ କରୁ ଏବଂ ଅତି ସୁନ୍ଦର ଭାବରେ ବିଚ୍ କ୍ଲିନିକ୍ କରିବା ସତ୍ତ୍ୱେ ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହଯୋଗ କରେ ଏବଂ ଆମେ ସବୁତିକି ଗ୍ୟାବେଜ୍ କଲେକ୍ସନ୍ କରିକି ମ୍ୟୁନିସିପାଲିଟିକୁ ଦେଉ, ସେ ପୁଣି ରିସାଇକ୍ଲିଂ ହୋଇକରି ଲୋକଙ୍କର କାମରେ ଲାଗେ। ଆକ୍ଚୁଆଲି ପୁରୀରେ ଯଦି ଦେଖାଯିବ ସମୁଦ୍ର କୂଳ, ମାନେ ସବୁଠୁ ଗୋଟେ ଆଇ କ୍ୟାଚିଂ ପଏଣ୍ଟ ମନ୍ଦିର ପରେ ଯଦି କୁହାଯିବ ମାଉସୀ ମା ମନ୍ଦିର, ଏବଂ ତା ଭିତରେ ଗୋଟେ ଆଇ କ୍ୟାଚିଂ ପଏଣ୍ଟ ଆସୁଛି, ଅନେକ ତୀର୍ଥଯାତ୍ରୀ ମଧ୍ୟ ଆସୁଛନ୍ତି। ବିଚ୍ କ୍ଲିନିଂ ଯେଉଁଟା ଆପଣ ଷ୍ଟାର୍ଟ କରିଛନ୍ତି, ଆମେ ମଧ୍ୟ ଚାହିଁବୁ ସେଇଟା କଣ୍ଟିନ୍ୟୁ ହେଉ, କାହିଁକିନା ବିଚ୍ ସୁନ୍ଦର ରହିଲେ ଆମର ଅଧିକ ଆହୁରି ଟୁରିଜିମ୍। ନିଶ୍ଚିତ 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 ଆମେ ଗୋଟେ ଆଡ଼ପ୍ସନ୍ କରିଛୁ, ଆପଣ ଜାଣିଥିବେ ପୁରୀରେ ଯେଉଁ ବ୍ଲୁ ଫ୍ଲାଗ୍ ବ୍ରିଜ୍ ଅଛି, ସେଇଟାକୁ ଆମେ ଆଡ଼ପ୍ସନ୍ କରିଛୁ। NCC ୟୁନିଟ୍ 6 ଓଡ଼ିଶା NCC ୟୁନିଟ୍ ତାକୁ ଆଡ଼ପ୍ସନ୍ କରିଛି। NCC କ୍ୟାଡେଟ୍ ମାନେ କଲେକ୍ଟରଙ୍କ ମାଧ୍ୟମରେ ସେଇଟାକୁ ଆମେ ଆଡ଼ପ୍ସନ୍ କରିଛୁ ଏବଂ ସେଠାରେ ଗୋଟେ ବି ପ୍ଲାଷ୍ଟିକ୍ ପଲିଥିନ୍ କେମିତି ଆପଣ ପାଇବେ ନାହିଁ। ଏବେ ବି ଯାଆନ୍ତୁ ସେ ଯେଉଁ ଗୋଲ୍ଡେନ୍ ବିଚ୍ ଅଛି, ସେଥିରେ ଯେଉଁ ଅଛି ଆମର ବ୍ଲୁ ଫ୍ଲାଗ୍ ବିଚ୍, ସେଇଟା ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖାହେଉଛି। ଖାସ୍ କରିକି NCC ପିଲାମାନେ ପ୍ରତି ୱିକ୍ରେ ମଧ୍ୟ ଯାଇକି ସେଠି ସଫା କରୁଛନ୍ତି ଏବଂ ତା'ର ଲିଡ଼ିଂ ମୁଁ ନେଉଛି। ସେଥିପାଇଁ ମୋତେ ଆଜି ପ୍ରତିରକ୍ଷା ମନ୍ତ୍ରୀ ଆଜି ଦିଲ୍ଲୀ ଡାକି ଏ ସମ୍ମାନରେ ସମ୍ମାନିତ କରିଛନ୍ତି। ସମ୍ମାନ ପାଇଲା ପରେ ଆପଣଙ୍କ ମନୋବଳ ଆହୁରି ଦୃଢ଼ୀଭୂତ ହେବ କି? ଏଇଟା ଗୋଟେ ବାର୍ତ୍ତା ଯିବ ମଧ୍ୟ ଅନ୍ୟ ବିଚ୍ରେ, ଯେଉଁ ଆମର ମାନେ ଚାନ୍ଦିପୁରଠୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ ଯେଉଁ ବିଚ୍ ରହିଛି, ବ୍ଲିଚ୍ କ୍ଲିନ୍ ମୁଭମେଣ୍ଟ ଗୋଟେ ହଉ NCC ଦ୍ୱାରା, ଇଏ ଅପିଲ୍ ମଧ୍ୟ ଆପଣ? ଡେଫିନେଟଲି ଇଟ୍ ଇଜ୍ ଏ ମୋଟିଭେସନ୍ ଟୁ ଅଲ୍। ଏଇଟା ଗୋଟେ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଆମେ ସବୁବେଳେ ଚାହିଁବା ୱାଟର୍ ବଡ଼ି କେମିତି କ୍ଲିନ୍ ରଖିବା, କାରଣ ଯଦି ପାଣି ନ ରହିବ ତାହେଲେ ଆମେ କେହି ବଞ୍ଚିବାନି। ଜଳ ଜୀବ ବଞ୍ଚିଲେ ତ ଆମେ ବଞ୍ଚିବା, ଜଳ ହିଁ ତ ଜୀବନ, ତେଣୁ ଜଳକୁ ଆମେ ରକ୍ଷା କରିବା ପାଇଁ ହେଲେ ଆମେ ପ୍ରଥମେ ବିଚ୍କି କ୍ଲିନ୍ କରିବାକୁ ପଡ଼ିବ ଏବଂ କୌଣସି ପ୍ରକାର ପ୍ରଦୂଷଣ ହେବା ପାଇଁ ଆମେ ଦେବା ନାହିଁ ସମୁଦ୍ରକୁ, କାରଣ ସମୁଦ୍ର ହେଉଛି ଆମର ମା ଭଳି, ଆମେ ତା'ର ଯତ୍ନ ନେଲେ ଆମେ ବଞ୍ଚିବା, ଜୀବଜଗତ ବଞ୍ଚିବ ଏବଂ ଏ ସୃଷ୍ଟି ସୁନ୍ଦର ରହିବ। ସାର୍, ଆମର ଅନେକ ପିଲା ମଧ୍ୟ ଆସିଛନ୍ତି କର୍ତ୍ତବ୍ୟ ପଥ, PM ରାଲି, ଗାର୍ଡ଼ ଅଫ୍ ଅନର୍ ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶାର ଝଲକ ମଧ୍ୟ ସବୁଠି ରହୁଛି, କ'ଣ ସାର୍ ସେମାନଙ୍କ ପାଇଁ ବାର୍ତ୍ତା ରଖିବେ? ସେମାନେ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କର NIAP ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଆୱାରନେସ୍ ପ୍ରୋଗ୍ରାମ ମୁଁ ଦେଖୁଥିଲି, ବହୁତ ବଢ଼ିଆ ଆମର ଓଡ଼ିଶାର କଲଚର୍କୁ ସେ କିଭଳି ଭାବରେ ପ୍ରେଜେଣ୍ଟ କରୁଥିଲେ ଏଠି ଦିଲ୍ଲୀ ଦରବାରରେ, ମୋତେ ବହୁତ ଭଲ ଲାଗିଲା। କଳିଙ୍ଗ ୱାର୍ ଠାରୁ ଧରି ଆମର ସେ ଆଜି ପର୍ଯ୍ୟନ୍ତ କେମିତି ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ଏବଂ କିଭଳି ଭାବରେ ଆମର ଓଡ଼ିଶାର ଖାଦ୍ୟପେୟ ପୋଷାକ ପରିଚ୍ଛନ୍ନ ଏବଂ ଆମର ପର୍ବପର୍ବାଣି ସବୁ ସେମାନେ ଏତେ ସୁନ୍ଦର ଭାବରେ ଉପସ୍ଥାପିତ କଲେ, ଯାହାଫଳରେ ମୁଁ ଆଶା କରୁଛି ଓଡ଼ିଶା ଏଥରକ ନିଶ୍ଚିତ ଭାବରେ 2 କିମ୍ବା 3 ପୋଜିସନରେ ଅଲ୍ ଇଣ୍ଡିଆ ଲେବୁଲ୍ ରହିପାରିବ। ଥ୍ୟାଙ୍କ ୟୁ ସାର୍। ପିକେ ହରିଚନ୍ଦନ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ, ନିଶ୍ଚିତ ଭାବେ ବହୁତ ଖୁସି ଅଛନ୍ତି ସିଏ, ଏବଂ ପୁରା ଗୋଟେ ମୋଟିଭ ତିଆରି କରିବ ରାଜ୍ୟର ସମୁଦ୍ର କ୍ଲିନିଂ ପାଇଁ, ନଦୀନାଳ ସଫା କରିବା ପାଇଁ। ଆଜି ନିଶ୍ଚିତ ଭାବେ ସିଏ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ସଶସ୍ତ୍ରୀକରଣ ସମ୍ମାନ ପାଇଛନ୍ତି, ଯାହା ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୌରବର ବିଷୟ। କ୍ୟାମେରା ପର୍ସନ୍ ଆଦିତ୍ୟ ସେତକ, ଅର୍ଗସ୍ ନ୍ୟୁଜ୍।